ହ୍ୟାଲୋ, ନମସ୍କାର। କାଲି ହେଉଛି ସଜବାଜ, ପହରଦିନ ହେଉଛି ରଜ। ତ ରଜରେ ସବୁଠୁ ବେଷ୍ଟ ଜିନିଷ ଲାଗେ ଯେ 3 ଦିନ ଯାକ କେହି ଆମେ କାମ କରନ୍ତିନି। ଝିଅମାନେ ସ୍ପେଶାଲି ବାପା ମାଆଙ୍କଠୁ ବହୁତ ମାନେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଆମକୁ ମିଳେ। ସବୁ ଜିନିଷ ମାନେ ଖାଅ, ପିଅ, ଖାଲି ବୁଲ, କିଛି କାମ ନଥାଏ। କିନ୍ତୁ ଯେତେବେଳେ ଗୋଟେ ଝିଅ ବାହା ହେଇଯାଏ, ଏ ରୁଲ୍ଟା ଚେଞ୍ଜ ହେଇଯାଏ। କାହିଁକି ନା ଗୋଟେ ଝିଅ ଗୋଟେ ଘରର ବୋହୂ ହେଇଯାଏ ଆଉ ସେ ବୋହୂକୁ ରଜ ହଉ, ଯାହା ବି ହଉ, ସେ ତାକୁ କାମ କରିବା ପାଇଁ ପଡ଼େ। ସବୁ ସମସ୍ତେ ଛୁଟିରେ ଘରକୁ ଆସିଥିବେ। ସେ ନଣନ୍ଦ ଯିଏ ଥିବ, ଯାହାର ଘରେ ନଣନ୍ଦ ଥିବ, ଯାହା ଘରେ ଝିଅ ବାହା ହେଇଯାଇଥିବେ, ଯିଏ ବି ଥିବ କି ବାହା ହେଇନଥିବେ, ଯେଉଁ ଝିଅ ଘରେ ଥିବେ, ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି, ଖାଇ ପିଇ, ମୌଜ ମସ୍ତି କରୁଥିବେ। ଯେଉଁମାନେ ଛୁଟିରେ ଆସିଥିବେ, ସେମାନେ ବି ବୁଲୁଥିବେ, ମଜା କରୁଥିବେ। କିନ୍ତୁ ଗୋଟେ ବୋହୂ ରୋଷେଇ ଘରେ ଥିବ। ତା ମନ ପସନ୍ଦ, ମାନେ ଆଉ କାହା ମନ ପସନ୍ଦର ଜିନିଷ, ୟା ମନ ପସନ୍ଦର ଜିନିଷ, ତା ମନ ପସନ୍ଦର ଜିନିଷ, ସମସ୍ତଙ୍କ ଇଚ୍ଛାର ଚୁଜ୍ର ଜିନିଷ ବନଉଥିବ, ଖାଇବା ବନଉଥିବ, ସମସ୍ତଙ୍କୁ ଟ୍ରିଟ୍ କରୁଥିବ, କାହାକୁ କ'ଣ ଦରକାର ବୁଝୁଥିବ, ହେଲେ ନିଜ କଥା ବୁଝୁନଥିବ କି କେହି ବି ତା କଥା ବୁଝୁନଥିବେ ଯେ ଏଇଟା ରଜ, ଗୋଟେ ବୋହୂ ପାଇଁ ବି ରଜ। ବୋହୂ ବି ଗୋଟେ ଝିଅ। ଖାଲି ବାହା ହେଇଗଲା ବୋଲି ତାର ସିଏ ଗୋଟେ ଝିଅଠୁ କ'ଣ, ଗୋଟେ ବୋହୂ ହେଇଗଲା ବୋଲି ତାର ଆଉ କ'ଣ କିଛି ନାହିଁ? ତାର ବି ଗୋଟେ ଇଚ୍ଛା ଅଛି। ତାକୁ କେତେ କଷ୍ଟ ହେଉଥିବ, ତାକୁ କେତେ ମାନେ ଭିତରେ କେମିତି ଗୋଟେ ଫିଲ୍ ହେଉଥିବ, ସେ କାହାକୁ ସେୟାର କରିପାରୁନଥିବ। ସେଇଟା ବୁଝନ୍ତୁ ଆଜ୍ଞା। ଗୋଟେ ବୋହୂ ହେଲେ ବି ସେ ଗୋଟେ ଝିଅ। ରଜ ତା ପାଇଁ ବି ସେତିକି ସ୍ପେଶାଲ। ଖାଲି ଖାଲି ଅନମ୍ୟାରେଡ୍ ଝିଅମାନଙ୍କ ପାଇଁ ନୁହେଁ, ଗୋଟେ ମ୍ୟାରେଡ୍ ଝିଅମାନଙ୍କ ପାଇଁ ବି ରଜ ସ୍ପେଶାଲ, ବହୁତ ହି ସ୍ପେଶାଲ। ପ୍ଲିଜ୍, ଏମିତି ଯେଉଁମାନେ ବୋହୂ, ସେମାନଙ୍କ ସହିତ ଏମିତି ପାତର ଅନ୍ତର କରନ୍ତୁ ନାହିଁ, ପ୍ଲିଜ୍।